श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लंघयते गिरिं यत्कृपातमहं वन्दे परमानन्दमाधवम्। आज आसन्तु शुणिबा श्रीकृष्णଙ୍କ रास क्रीड़ा ओ अंतर्ध्यान। श्रीकृष्ण उवाच शृण परीक्ष नरनाथ कृष्ण चरित भागवत गोविंद विचारन्ति मने आज रमिबा वृंदावने। 16,000 गोप नारी मोते बरिले तप करी मु तांक पुराइबि आस से मोर भक्त विश्वास। अनेक जन्म तप करी एबे होइले गोप नारी रमण देवी निजपुर आज मु करिबि निस्तार। एते विचारी बनमाली घेनिले विरह मुरली स्वभावे शरदर काल पवन बहे परिमल गगने प्रकाशिला शशि निर्मल विराजई निशि। फुटिले जल स्थले फूल सुगंध शीतल मूल्य शरत काल रजे शशि मल्लिका पुष्प प्राय दिशि। चंद्रमंडल खंडित देखु सत गोपीनाथ लक्ष्मीर मुख प्राय दिशि किरणे 10 दिगतोषी कालिंदी कूले ब्रह्मराशि कदम्ब तरु मूले बसी रजनी चिर काल कले माया पटल प्रकाशिले बोइले हुआ ब्रह्म निशि सहस्र जुगे जाहा घोषी। त्रिभंगी छंदे उभा होई मुरली अधरे लगाई गोपींक नाम धरी धीरे मुरली डाकई सुस्वरे। गोपीए थिले गोपपुरे नाद शुणिले जेझा घरे दंडे शुणिले स्थिर करी बेणु डाकई नाम धरी शुणी होइले छन छन व्यापारे न लागई मन। कर चरण न चलई मदने कंपु अछि देही नादे मोहिले बनमाली 16,000 गोप नारी एक कुआरे कलुचाई धाइले असंभाळ होई बोलंती न पूर्ण ए जानी मोते होइब सपतणी। आगे मु जीवी वृंदावन रमिबि नंदर नंदन देखिबि नयन पुराई मोहर नामे बेणुबाई। किंपा डाकई रात्र काले उभारी कदम्बर मूले जल क्रीडार बेळे गला आंभर वस्त्र चोरी कला कदम्ब वृक्षे नेई थोई मागिले वस्त्र न दियई। उलग्ने जल मध्ये थाई सीते कंपई आंभ देही विनय बहुत होइलु
ଦନ୍ତରେ ତୀରଣ ଧଇଲୁ, ବୋଇଲେ ଉଠି ଆସ ଜଳୁ, ଯେ ଯାହା ବସ୍ତ୍ର ନିଅ ଡାଳୁ, ଯେ ଯାହା ବସ୍ତ୍ର ଚିହ୍ନି ନିଅ, ନୋହିଲେ ଜଳ ମଧ୍ୟେ ଥାଅ। ତାର ବଚନେ ଲଜ୍ଜା ଛାଡ଼ି, ଆଣି ପିନ୍ଧିଲୁ ଯେଝା ଶାଢ଼ୀ। ଆମ୍ଭର ଶୁଦ୍ଧ ମନ ଜାଣି, ହସି ବୋଇଲେ ଚକ୍ର ପାଣି। ଦେବତା ପୂଜି ନଦୀ ତୀରେ, ମନେ ଯେ ବରି ଅଛ ମରେ। ସେ କଥା କହି ମଇ ମୁହିଁ, ନିୟମ କଲେ ବେଣୁ ଛୁଇଁ। ସେ କଥା ସୁମରିଲେ ଆଜ, ଆମ୍ଭର ଛଡ଼ାଇବେ ଲାଜ। ପତିତ ନୟଛନ୍ତି କୋଳେ, କେମନ୍ତେ ଯିବୁ ରାତ୍ର କାଳେ। ନଗଲେ ନ ରହେ ଜୀବନ, କାଳ ହୋଇଲା ବେଣୁ ଶୋନ। ଏମନ୍ତେ ହୋଇଲେ ବାହାର, ମଦନେ କମ୍ପଇ ଶରୀର। କେ ଗୋପୀ ଦୁହୁଁ ଥିଲା ଗାଈ, ବାଛୁରୀ ବାନ୍ଧି ଛନ୍ଦ ଦେଇ। ମୁରଲି ଶୁଣି କର୍ଣ୍ଣ ମୂଳେ, ଦୁହିଣ ପକାଇଲା ତଳେ। ମୁରଲି ଧ୍ୱନି ଶୁଣି ବେଗେ, ଧାଇଁଲା ବୃନ୍ଦାବନ ଲାଗେ। କେ ବସି ଢାଳୁଥିଲା ସର, ମୁରଲି ଶୁଣିଲା ସୁସ୍ୱର। ଡାକଇ ତାର ନାମ ଧରି, ବେଗେ ଧାଇଁଲା ଗୋପ ନାରୀ। କେ କରୁଥିଲା ଦଧି ଯୋଗ, ଶୁଣି ଧାଇଁଲା ବେଗ ବେଗ। କେ ଦୁଧ ଚୁଲିରେ ବସାଇ, ମୁରଲି ଶୁଣି ଗଲା ଧାଇଁ। କେ କୋଳେ ବାଳକ ବସାଇ, ଦୁଗ୍ଧ ପିଆଏ ଗୀତ ଗାଇ। କର୍ଣ୍ଣେ ଶୁଣିଣ ବେଣୁ ଧ୍ୱନି, ଡାକଇ ତାର ନାମ ଘେନି। କେହି ଗୋପୀଏ କରି କୋଳ, ସ୍ତନ୍ୟ ପିଆଉଥିଲା ବାଳ। ବାଳକ ପକାଇଲା ତଳେ, ଧାଇଁଲା ମନର ବିକଳେ। ସ୍ୱାମୀ ଶୟନ ସ୍ଥାନେ ଥାଇ, କେ ଗୋପୀ ଚରଣ ଚାପଇ। ମୁରଲି ତାର ନାମ ଧରି, ଡାକଇ ଆସ ବେଗ କରି। ପତି ଚରଣ ଥୋଇ ତଳେ, ବେଗେ ଧାଇଁଲା କାମ ଭଳେ। କେ ବସି ଭୁଞ୍ଜୁଥିଲା ଅନ୍ନ, କର୍ଣ୍ଣେ ଶୁଣିଲା ବେଣୁ ଶୋନ। ବୋଲଇ ଆସ ତୁହି ବେଗେ, କୃଷ୍ଣଙ୍କୁ ଦେଖ ବନ ଭାଗେ। ଶୁଣି ଭୋଜନ ଉପେକ୍ଷିଲା, ହସ୍ତ ପଖାଳି ନ ପାରିଲା। ବେଗେ ଧାଇଁଲା ବୃନ୍ଦାବନ, ଯେଣେ ବାଜଇ ବେଣୁ ଶୋନ। କେ ବସିଲି ପୁଥିଲା ଘର, ମୁରଲି ଶୁଣିଲା କର୍ଣ୍ଣର। ବୋଲଇ ଆସ ବୃନ୍ଦାବନେ, ହରିଙ୍କୁ ରମତୋଷୀ ମନେ। ଶୁଣି ବ୍ୟାପାର ଉପେକ୍ଷିଲା, ବେଗେ ସେ ବୃନ୍ଦାବନେ ଗଲା। କେ ବସିଥିଲା ନିଜ ଘରେ, କଜଳ ପାତ୍ର ଘେନି କରେ। ଏକ ନୟନେ ରଞ୍ଜୁଥିଲା, ତା ନାମେ ମୁରଲି ଡାକିଲା। ଧାମଇ ଅସମ୍ଭାଳ ହୋଇ, କଜଳ ପାତ୍ର କରେ ନେଇ। କେ ଗୋପୀ ତଳେ ବସ୍ତ୍ର ଥୋଇ, କୁଙ୍କୁମ ଶରୀରେ ଲେପଇ। କର୍ଣ୍ଣେ ଶୁଣିଲା ବେଣୁ ଧ୍ୱନି, ଉଠିଲା କରେ ବସ୍ତ୍ର ଘେନି। ଜ୍ଞାନ ହରିଲା କାମ ଭଳେ,
ପିନ୍ଧିଲା କନ୍ଧର ଅଞ୍ଚଳେ। କେ ଗୋପୀ କୃଷ୍ଣ ନାମ ଧରି ଗୃହ ବ୍ୟାପାର ଗୃହେ କରି। ଶୁଣିଲା କୃଷ୍ଣ ବେଣୁନାଦ ମଦନ ବାଣେ ତନୁ ଖେଦ। ଏମନ୍ତ କହି ବହି କେତେ 16 ସହସ୍ର ଯେଝା ମତେ। କାହାର ସ୍ୱାମୀ ବଳବନ୍ତ ଆଗରେ ଓଗାଳିଲା ପଥ। କାହାର ପୁତ୍ର ଗୋଡ଼ାଇଲା ଶ୍ୱଶୁର ଖୁଡ଼ୁ ତାମଉଳା। ଭାଇ ଭଣଜା ଇଷ୍ଟ ମିତ୍ର ଆଶିଣ ଗଳିଲେ ଯେ ପଥ। ବୋଲନ୍ତି ଗୋପୀ କିୟ ନାହିଁ ଏକଥା ଉଚିତ ନୁହଁ। ରଜନୀ କାଳେ ଯାଅ ବନ ଲଜ୍ଜା କି ଛାଡ଼ିଲ ବହନ। ଶୁଣି ବୋଲନ୍ତି ଗୋପବାଳୀ ବନେ ବିଜୟ ବନମାଳୀ। ଦେଖତ ଶୁଭୁ ଅଛି ନାଦ ମୁରଲି ବଡ଼ ଆନନ୍ଦ। କ୍ଷଣେ ମୁରଲି ନାଦ ଶୁଣି ଆମ୍ଭେ ଆସିବୁ ଏହି କ୍ଷଣି। ଦାସ ବତ୍ସଳ ଭଗବାନ ମୋହିଲେ ଗୋପୀଙ୍କର ମନ। ତୁଣ୍ଡରୁ ନହିଲା ଉତ୍ତର ବାହୁଡ଼ି ଗଲେ ଯେଝା ଘର। ଏକ ଗୋପୀଏ କ୍ଷୀଣ ଦେହି ବେଗେ ସେ ନ ପାରିଲା ଯାଇ। ତାହାର ସ୍ୱାମୀ କର ଧରି ଘରେ ଆଣିଲା ନିଜ ନାରୀ। ଗମ୍ଭୀରି ଭିତରେ ବାନ୍ଧିଲା ଅନେକ ମାତ୍ର ହିଁ ମାଇଲା। ଦ୍ୱାରକ ବାଟ ଦେଲା କିଳି ବିକଳେ କାନ୍ଦ ଗୁହାଳି। ମୁରଲି ତାର ନାମ ଧରି ଡାକଇ ଆସ ବେଗ କରି। ସେ ଗୋପୀ ବନ୍ଧନରେ ପଡ଼ି କାନ୍ଦଇ ସ୍ତମ୍ଭେ ମୁଣ୍ଡ କୋଡ଼ି। କୃଷ୍ଣର ଦେହେ ଦେଲ ମନ କ୍ଷଣ କ୍ଷଣକେ ଅଚେତନ। ସହି ନ ପାରି କାମ ଭାର ବେନି ଲୋଚନ କଲା ସ୍ଥିର। ଧ୍ୟାନେ ଦେଖିଲା ଭଗବାନ ନିର୍ଭୟ କଲା ଆଲିଙ୍ଗନ। ଡାକିଲା କୃଷ୍ଣ ତ୍ରାହି ତ୍ରାହି ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ। ସହି ନ ପାରି ତାପ ଭାର ପଶିଲା ଗୋବିନ୍ଦ ପୟର। ପରୀକ୍ଷିତ ବାଚ ଶୁଣ ପରୀକ୍ଷ ଦଣ୍ଡଧାରୀ ମୁନି ଚରଣ ତଳେ ପଡ଼ି। ବୋଲଇ ହୋଇ କୃତ କୃତ୍ୟ କହିଲା ଶ୍ରୀ ଭାଗବତ। ଭୋମୁନି ହୋଇଲି ଚକିତ ତୁମ୍ଭେ କହିଲ ବିପରୀତ। ପର ପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତ ଭୋମଇ। ବିଟପି ବାଦେ ହୋଇ ତାରେ ନରକେ ପଡ଼ଇ ନିର୍ଭରେ। ସେ କିମ୍ପା ଗୋବିନ୍ଦେ ପଶିଲା ମୋତେ ତ ସନ୍ଦେହ ଲାଗିଲା। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ଧର୍ମ ଧର୍ମ ନ ଜାଣଇ। ପର ପୁରୁଷେ ଚିତ୍ତ ଦେଲା ସେ କିମ୍ପା କୃଷ୍ଣଙ୍କୁ ପାଇଲା। ଶୁଣି କହନ୍ତି ମୁନିବର ବୋଲନ୍ତି ଶୁଣ ଦଣ୍ଡଧର। ପୂର୍ବେ ମୁଁ ଶୁଣୁଅଛି ଯେତେ ପୁରାଣ ଶ୍ରୀ ଭାଗବତେ। କୃଷ୍ଣଙ୍କୁ କରି ଶତ୍ରୁ ବଳ ମୁଖ୍ୟ ହୋଇଲା ଶିଶୁପାଳ। ତାହାଙ୍କୁ ପ୍ରିୟପଣେ ସେବି କିମ୍ପା ନହିବେ ମୁଖ୍ୟ ଭାଗୀ। ଭକତ ତରିବାର ଆସେ
ବ୍ରହ୍ମ ପ୍ରକାଶୀ ଅଛି ଅଂଶେ ନିର୍ଗୁଣ ହୋଇ ଗୁଣବନ୍ତ ଦାସ ବତ୍ସଳ ଗୋପୀନାଥ ତାହାର ନାହିଁ କାମ କ୍ରୋଧ ଏକଇ ସ୍ୱଭାବ ସୁହୃଦ ଯାହାର ମନେ ଭୟ ହୁଏ ସେ ପ୍ରାଣୀ ପଶେ କୃଷ୍ଣ ଦେହେ ଏଣେ ତୁ ସନ୍ଦେହ ନ କର ମହାମହିମା ଯୋଗେଶ୍ୱର ଏଣେ ନ କର ଖେଦ ଚିତ କହଇ ଶୁଣ ଭାଗବତ ଗୋପୀ ଯେ ଗଲେ ରାତ୍ର କାଳେ ମିଳିଲେ କଦମ୍ବର ତଳେ 16,000 ଗୋପବାଳୀ ଦେଖିଲେ ପ୍ରଭୁ ବନମାଳୀ ନାନା କୁସୁମେ ପରିମଳ ହୃଦେ ଲମ୍ବଇ ବନମାଳ ଗୁଞ୍ଜୁରା ପାଟି ତାଳ ମୂଳ ଶ୍ରବଣେ ମକର କୁଣ୍ଡଳ ନୂପୁର କଙ୍କଣ ବିରାଜେ ରତ୍ନମେ ଖଳା କଟି ମାଝେ ପୀତବସନ ବେଣୁଧର ନିବିଡ଼ ସୁରଙ୍ଗ ଧର କୋଟିଏ କାମ ନହେ ସରି ଦେଖି ଚକିତ ବ୍ରଜ ନାରୀ ଅନଳ ଦେଖିଣ ପତଙ୍ଗ ଯେହ୍ନେ ଧାମନ୍ତି ଉଦବେଗ ବେଢ଼ିଲେ ସତପୁର ହୋଇ କମ୍ପନ୍ତି କୃଷ୍ଣଙ୍କୁ ଅନାହି ଗୋପୀଙ୍କୁ ଦେଖି ବନମାଳୀ ବଦନ ଥୋଇଲେ ମୁରଲି କୋମଳ ମଧୁର ବଚନ କହନ୍ତି ପ୍ରଭୁ ଭଗବାନ ଶୁଣ ଗୋ ବଜ୍ରବଧୂ ମାନେ ତୁମ୍ଭେ ଅଇଲ କିମ୍ପା ବନେ ଗୋପର କହ ଭଲ କଥା ମୋ ନନ୍ଦ ଯଶୋଦା ବାରତା ଗୋପେ କି ଆପଦ ପଡ଼ିଲା ମୋତେ ତ ସନ୍ଦେହ ଲାଗିଲା ଗୋରୁ ଗୋପାଳେ ନେଲେ ବାନ୍ଧି ତୁମ୍ଭେ ଅଇଲ ବନେ କାନ୍ଦି ସର୍ବସମ୍ପଦ କଲେ ଜୁର କିଏ ବା ମିଳିଲେ ଅସୁର ଏମନ୍ତ ପ୍ରାୟ ମୁଁ ମଣଇ କିମ୍ପା ଅଇଲ ବନେ ଧାଇଁ ଭଲା ଅଇଲ ମୋ ନିକଟେ ବଣା ନହିଲ ବଣ ବାଟେ ଭାବେ ମୁଁ ବାଉଥିଲି ବେଣୁ ମୋତେ ଭେଟିଲ ଆସି ତେଣୁ ରଜନୀ ହୋଇଛି ଉଛୁର ବନ ଗହନ କୁଞ୍ଜ ଘୋର ବ୍ୟାଘ୍ର ଭଲ୍ଲୁକ ବନ ଯିବେ ତୁମ୍ଭଙ୍କୁ ଦେଖିଲେ ଖାଇବେ ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ବନେ ତୁମ୍ଭର ଭୟ ନାହିଁ ନିଶ୍ଚୟ ହୋଇବ ଆଜ ନାଶ ମରଣ କଲଟି ବିଶ୍ୱାସ ଯାଅ ନ ଥାଅ ବନ ଯୋଗେ ତୁମ୍ଭଙ୍କୁ ଲୋଡୁଥିବେ ଘରେ ମାତା ପିୟର ବନ୍ଧୁ ଭାଇ ଲୋଡୁଅଛନ୍ତି ନାମ ରାଇ। ଯେ ଯାହା ସ୍ୱାମୀ କୋ ପଚିତେ ଖୋଜନ୍ତି ଘର ଦ୍ୱାର ପଥେ ନ ପାଇ କରିବେଟି ଦୋଷ ତୁମ୍ଭେ ହୋଇବ ଜାତି ନାଶ ବନ୍ଧୁ ବାନ୍ଧବ ତୁମ୍ଭ ଘର ଅନ୍ନ ନ କରିବେ ଆହାର ଜଳହୀନ କରିବେ ପାନ ତୁମ୍ଭେ ହୋଇବ ଜାତିହୀନ ନ ଜାଣି ଯେବେ ଗୋଇଲ ବହନ କର ମୋର ବୋଲ ଦେଖ ଏ ବନ ପରିମଳ ନାନା କୁସୁମେ ନଦୀ ଜଳ
ମଳୟ ପବନ ଶୀତଳ ତରୁ ପଲ୍ଲବେ ମନୋହର। ବହନ ଯାଅ ଗୋପପୁର ନିଜ ପତିଙ୍କି ସେବା କର। ଗାଈଙ୍କ ଗୋଡ଼େ ବଛା ବନ୍ଧି ତୁମ୍ଭେ ଯେ ଦୁହୁଁଥିଲ ଛନ୍ଦି। ସ୍ତନ ନ ପାଇଣ ବାଛୁରୀ କାନ୍ଦନ୍ତି ହମ୍ବାରାବ କରି। ବାଳକ ଧରିଥିଲ କୋଳେ ପକାଇ ଅଇଲ ଯେତଳେ। ଛିଡ଼ିଲା ଓଷ୍ଠ ଦାନ୍ତ ପାଟି କାନ୍ଦନ୍ତି ତୁଣ୍ଡେ ଭରି ମାଟି। ବହନ ନିଜ ଘରେ ଯାଅ ସ୍ତନ ପିଆଇ ଗାହି ଦୁହଁ। ଯେବେ ଅଇଲ ବେଣୁ ନାଦେ ମୋରୂପା ଦେଖିବାର ସାଧେ। ଏବେ ଦେଖିଲ ମୋର ଦେହ ଯାଅ ଗୋ ଦଣ୍ଡେ ହେନ ରହ। ସ୍ୱାମୀର ସଙ୍ଗେ ପ୍ରୀତି କର ଉଚିତ ଧର୍ମ ଗୋ ତୁମ୍ଭର। ସ୍ୱାମୀର ଯେତେ ଇଷ୍ଟ ମାନ ବାଳତ ନୟ ବନ୍ଧୁଜନ। ଏ ନିତ୍ୟ କର୍ମ ଗୋ ତୁମ୍ଭର ପୁଣି ବୋଲନ୍ତି ବେଣୁଧର। ପୂର୍ବେ ଅର୍ଜିଲା କର୍ମ ନେଇ ଯେ ଯାହା ସ୍ୱାମୀ ଗୋ ମିଳଇ। ଯେ ଯେବେ ହନ୍ତି ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧି କର। ତାହାଙ୍କୁ ନ କରିବ ସାନ ସେ ବିଷ୍ଣୁ ଦେବଙ୍କ ସମାନ। ତାହାଙ୍କ ପାଦେ ଏକ ଚିତେ ସେବା କରିବ ବିରତେ। ଏ ମାୟା ସଂସାର ବ୍ୟବହାର ଯାହାର ଚିଲେ ବେଦବର। ଏହା ଯେ ନ କରନ୍ତି ଭଲେ ନରକେ ଯାନ୍ତି ଅନ୍ତକାଳେ। ପର ପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରମଇ। ତାହାର ନାହିଁ ସୁଖ ଲେଶ ନରକେ ହୁଏ ପରବେଶ। ନିନ୍ଦିତ ହୁଏ ନର ଲୋକେ ନିରାଶ ହୋଇ ସ୍ୱାମୀ ସୁଖେ। ବିଧବା ହୁଏ ଜନ୍ମ ସାତ ଯେ ନାରୀ ସ୍ୱାମୀ ଅଭକତ। ମୋତେ ଅଇଲେ ଯେବେ ଦେଖି ଏତେକେ ପୁରୀ ଗଲା ଆଖି। ଯେ ମୋତେ ପୁରେ ଥାଇ ଚିନ୍ତି ମନ ବଚନ ମୋତେ ଦିଅନ୍ତି। ବେଗେ ହୁଅନ୍ତି ଭବୁ ପାର ଖଣ୍ଡଇ ଭ୍ରମ ତାହାଙ୍କର। ଯେ ମୋର ନିକଟେ ରହଇ ସେ ପ୍ରାଣୀ ମୋତେ ନ ଭଜଇ। ମାୟାରେ ହୋଇ ଛନ ଛନ ବିଷୟା ଜଡ଼େ ଥାଇ ମନ। ସେ ମୋତେ ପାଇବ କେମନ୍ତ ହସି କହନ୍ତି ଗୋପୀନାଥ। ଶ୍ରୀ ଶୁକବାଚ ମୁନି ବୋଲନ୍ତି ରାୟ ଶୁଣ ଯାହା କହିଲେ ନାରାୟଣ। ଗୋପୀଏ କୃଷ୍ଣ କଥା ଶୁଣି ଚିନ୍ତା ବିକଳେ ମନେ ଗୁଣି। ବଜ୍ର ପଡ଼ିଲା ଯେହ୍ନେ ଶିର ବଦନୁ ନଇଲା ଉତ୍ତର। ନିଶ୍ୱାସ ବହେ ଖରତର ଶୁଖିଲା ସୁରଙ୍ଗ ଧର। ଦଶନେ ଅଧର କାମୁଡ଼ି କର ଯୁଗଳ ଶିରେ ତାଡ଼ି। ଚରଣ ଅଙ୍ଗୁଳିର ଅଗ୍ରେ ଭୂମି ଚିରନ୍ତି କାମ ବ୍ୟଗ୍ରେ। କମ୍ପଇ ବିକଳେ ଶରୀର ବେନିଲୋଚନୁ ବହେ ନୀର। ଅଞ୍ଜନ କୁଙ୍କୁମର ସଙ୍ଗେ ଲୁହ ପଡ଼ଇ କୁଚ ଯୁଗେ। ଦୁଃଖ ସାଗରେ ନିମଜିଲେ ସମସ୍ତେ ଲୋଚନ ବୁଝିଲେ। ହୋଇଲେ ମୃତ ପିଣ୍ଡ ପ୍ରାୟ ଦେଖନ୍ତି ପ୍ରଭୁ ଦେବରାୟ।
କୃଷ୍ଣ ନିଷ୍ଠୁର ବାକ୍ୟ ଶୁଣି ଧର୍ମ ଧର୍ମ ମନେ ଗୁଣି ଯାହାର ପାଇଁ ଗୃହବାସ ଛାଡ଼ିଲୁ ଜୀବନର ଆଶ ତାର ନିଷ୍ଠୁର କଥା ପାଇଁ ଜୀବନ ଦଣ୍ଡେ ନ ରହି ବେନିଲୋଚନ ଘଷି କରେ କୃଷ୍ଣଙ୍କୁ ଚାହିଁନ ସଧୀରେ ପାଦେ ପଡ଼ିଲେ ଏକାବେଳେ କହନ୍ତି ଜୀବନ ବିକଳେ ଶିର ଲଗାଇ ପଦ୍ମ ପାଦେ ବୋଲନ୍ତି ଶୋକ ଗଦ ଗଦେ ଭୋନାଥ ପ୍ରଭୁ ଭାବଗ୍ରାହୀ ଏମନ୍ତ ବୋଲୁ କାହିଁ ପାଇଁ ତୁ ନହୁ ଯଶୋଦାନନ୍ଦନ ଅନାଦି ପ୍ରଭୁ ନିରଞ୍ଜନ ଆମ୍ଭେ ଅଭାଗୀ ଗୋପ ନାରୀ ଆଉ କି ଯିବୁ ଗୋପପୁରୀ ଛାଡ଼ିଲୁ ବିଷୟା ବିଷାଦ ପାଇ ତୋହର ପଦ୍ମପାଦ ଆମ୍ଭଙ୍କୁ ତେଜୁ କାହିଁ ପାଇଁ ତୋ ତହୁଁ ଅନ୍ୟ ଗତି ନାହିଁ ତୋ ପାଦ ପଙ୍କଜର ମୂଳେ ଜ୍ଞାନୀ ଚିନ୍ତନ୍ତି ଅନ୍ତକାଳେ ତୋ ପାଦ ପଦ୍ମ ଆମ୍ଭେ ପାଇ କାହିଁକି ଯିବୁ ଭାବଗ୍ରାହୀ ତୋହର ପାଇଁ ଦାମୋଦର ଛାଡ଼ିଲୁ ସୁତପତି ଘର ଭଜନ୍ତି ଯେ ତୋହର ନାମ ତାହାଙ୍କୁ ନାହିଁ ଦୁଃଖ ଶ୍ରମ ଆମ୍ଭେ ତୋ ପାଦେ ଚିତ୍ତ ଦେଇ ନିରାଶ ହୋଇଲୁ ଗୋସାଇଁ ଉଭୟେ ନ ପାଇଲୁ କୂଳ ତୁଜେ ବୋଲାଉ ଆଦି ମୂଳ ଧର୍ମ ଦେବତାଙ୍କର ଗୁରୁ ତୋହର ମହିମା ହେ ମେରୁ ଯାହା ବୋଲଇ ବେଦ ମତେ ଭୋନାଥ ଶୁଣ ଏକ ଚିତେ ଏ ଯେ ତୋହର ସାଧୁପଣ ସେବିବୁ ସ୍ୱାମୀଙ୍କ ଚରଣ ଏକଥା ଉଚିତ ତୋହର ଭୋନାଥ ଶୁଣ ବେଣୁଧର ତୁଜେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର ଯେ ପ୍ରାଣୀ ତୋହରେ ଭଜଇ ତାହାକୁ ଜନ୍ମବୋଧ ନାହିଁ ଅନେକ ପୁଣ୍ୟ କରିଥିଲେ ତୋ ନାମ ଧରି ଅନ୍ତକାଳେ ଅଭୟ ବ୍ରହ୍ମେ ଯେ ପଶନ୍ତି ଆମ୍ଭର ନାହିଁ ମନେ ଭ୍ରାନ୍ତି ଆଉ କି ଗୋପପୁର ଯିବୁ ପତିତ ନୟ ଆବୋରିବୁ ଆମ୍ଭର ତେଣେ ନାହିଁ ଆଶା ତୋ ନାମ କରିଛୁ ଭରସା ମନ କି ନ ଜାଣୁ ଆମ୍ଭର ଆଶା ବିଶ୍ରାମ ବାନା ତୋର କାଳିନ୍ଦୀ ତୀରେ ବ୍ରତ କରି ପୂଜିଲୁ ଶଙ୍କର ଗୌରୀ ବର ମାଗିଲୁ ଆମ୍ଭେ ଯାହା ଭୋନାଥ ନ ଜାଣନ୍ତି ତାହା ଆମ୍ଭର ବସ୍ତ୍ର ଚୋରି କରି ତୁଜେ ବୋଲାଉ ନରହରି ରମିବି ବୃନ୍ଦାବନେ ମୋହି ନିୟମ କଲୁ ବେଣୁ ଛୁଇଁ ଆମ୍ଭର ସାକ୍ଷୀଏ ମୁରଲି କିମ୍ପା ପାଶରୁ ବନମାଳି ତୋର ଯେବେ ଦୟା ନାହିଁ କିମ୍ପା ରାଇଲୁ ବେଣୁ ବାଇ ଆମ୍ଭର ମନ ନିଜ ଘରେ ବୁଡ଼ାଇଥିଲୁ ବିଷୟରେ ଶ୍ରବଣେ ମୁରଲି ଶୁଭିଲା କର ଚରଣ ନ ଚଳିଲା ଜୀବନ ହରିଲା ଆମ୍ଭର ଏବେ ତୁ ହୋଇଲୁ ନିଷ୍ଠୁର ଭୋନାଥ କର ପ୍ରାଣ ରକ୍ଷା ଆମ୍ଭେ ପାଇଲୁ ତେଣୁ ଦୀକ୍ଷା ତୁମ୍ଭ ଧରୁ ସୁଧାରସ
ଆମ୍ଭର ମୁଖରେ ବରଷ ଜୀବନ ରଖ ନନ୍ଦ ବାଳ। ଆମ୍ଭର ପୁରିଲାଟି କାଳ କ୍ରୋଧ ନଳ ପ୍ରାୟ ହୋଇ। କାମ ନଳେ ହୃଦ ଦହି ଲିଭାଅ ମୁଖ ରସ ଦେଇ। ଦାସ ବତ୍ସଳ ଭାବଗ୍ରାହୀ ଯେବେ ନ ରଖ ବନମାଳି। ମରିବୁ ସକଳ ଗୁଆଳି ହତ୍ୟା ହୋଇବ ତୋର ବନ୍ଧ। ଶୁଣି ହସନ୍ତି ଆଦି କନ୍ଦ ଗୋପୀ ବୋଲନ୍ତି କୃଷ୍ଣ ଚାହିଁ। ପୁତନା ପ୍ରାଣ ଅଛୁ ଖାଇ ତୁ କାହିଁ ରହିବୁ ଆମ୍ଭନ୍ତ। ନିଶ୍ଚୟ ହୋଇଲୁ ଅନାଥ ମରିବୁ ତୋହର ଉପରେ। ଜୀବନ ନ ରହେ ଶରୀରେ ଭୋନାଥ ତୋହର ପୟରେ। କମଳା ସେବେ ନିରନ୍ତରେ ଆମ୍ଭର ପ୍ରିୟ ଅଟୁ ତୁହି। ଆଶାନ ଛେଦ ଭାବଗ୍ରାହୀ ତୋହର ପାଦରେ ତୁଳସୀ। ମାଳା କରିବୁ ବ୍ରହ୍ମରାଶି କବରୀ ଭାର ସଜ କରି। ତୋ ପାଦ ସେବିବୁ ମୁରାରୀ ତୋହର ପାଦ ଦୃଢ଼ ଚିତ୍ତେ। ମୁନି ଯେ ଖୋଜୁଥାନ୍ତି ନିତ୍ୟେ ସେ ପାଦେ ପଶିଲୁ ଶରଣ। ଜୀବନ ରଖ ନାରାୟଣ ତୋର ଚରଣ ନର ହରି। ସ୍ତନ ବଦନେ ଶିରେ ଧରି ଆମ୍ଭର ପାପ ହୃଦୁ ଜୀବ। ଶରଣ ରଖ ପଦ୍ମନାଭ ତୋର ସୁନ୍ଦର ମୁଖ ଦେଖି। ପିଛାଡ଼ି ନ ପାରୁ ଯେ ଆଖି ତୋହର ରୂପ ହୃଦେ ଗୁଣି। ବ୍ରହ୍ମାଣ୍ଡେ ଯେତେକ ତରୁଣୀ କେ ଦେହ ଧରିବ ନିର୍ଭରେ। ଶୁଣିଲା ନାହିଁ ତିନି ପୁରେ ତୋହର ରୂପ ଦେଖିବନେ। ପୁଲକ ହୁଅନ୍ତି ତରୁଗଣେ ବୋଲନ୍ତି ଶୁକ ମୁନିବର। ଶୁଣ ହେ କୃଷ୍ଣ ରସ ସାର ଦେଖିଣ ଗୋପୀଙ୍କ ବିକଳ। ଦୟା ବସିଲା ଆଦି ମୂଳ ଆନନ୍ଦେ ବେନି ଭୁଜ ତୋଳି। ଆସ ବୋଇଲେ ବନମାଳି ତକ୍ଷଣେ ପାଇଲେ ଜୀବନ। ହରସ ଗୋପୀଙ୍କର ମନ କୃଷ୍ଣଙ୍କୁ ବେଢ଼ିଲେ ଯୁବତୀ। ଗଗନେ ଯେହ୍ନେ ତାରାପନ୍ତି ଗୋପୀଏ ତୋଷ ମନ ହୋଇ। ପୁଷ୍ପ ଲୋଡ଼ନ୍ତି ବନେ ଯାଇ ମାଳା ଗୁନ୍ଥିଲେ ଯତ୍ନ କରି। ବର ବରିଲେ ନର ହରି କାଳିନ୍ଦୀ ବାଲିକୁ ଦେ ଯାଇ। ଗୋପୀଙ୍କ ମଧ୍ୟେ ଭାବଗ୍ରାହୀ ମାୟାର ଯୋଗ ବଳେ ହରି। 16,000 ରୂପ ଧରି ହଇଲେ ବେନି ବେନି ଜନ। ଗୋପୀ ଗମିଲେ ଭଗବାନ ରତି ପଣ୍ଡିତ ବଳବନ୍ତ। ତୋଷିଲେ ଗୋପୀଙ୍କର ଚିତ୍ତ କୃଷ୍ଣର ମଣ ରସ ପାଇ। ଗୋପୀ ବୋଲନ୍ତି ଗର୍ବ ବହି ଆମ୍ଭର ପ୍ରାୟ ଭାଗ୍ୟବନ୍ତ। ନାହିଁ ନୋହିବ ଏ ଜଗତ ରମିଲୁ ଅନାଦି ପୁରୁଷ। ଆମ୍ଭର ହୋଇଲେ ସେ ବସ କୃଷ୍ଣ ଭକତ ଆମ୍ଭ ପ୍ରାୟେ। ସ୍ୱର୍ଗେ ନହିବେ ଦେବତାଏ ଏମନ୍ତ ମନେ ଗର୍ବ କରି। ତାହା ଜାଣିଲେ ନର ହରି ଗୋପୀଙ୍କ ମନ ଜାଣିବାରେ। ମାୟା ବିହିଲେ ନଦୀ ତୀରେ ଗୋପୀଏ ବୃନ୍ଦାବତୀ ନାମେ। ଥିଲା ସେ କୃଷ୍ଣ ସନ୍ନିଧାନେ ପୂର୍ବେ ସେ ତପ ଅଛି କରି।
ଗୋବିନ୍ଦ ତାର ଭୋଜ ଧରି ଛନ୍ଦିଲେ ଗୋପୀଙ୍କର ମନ। କୃଷ୍ଣ ହୋଇଲେ ଅନ୍ତର୍ଧ୍ୟାନ ବୋଲଇ ଦାସ ଜଗନ୍ନାଥ। ବନେ ନିରପି କୃଷ୍ଣ ପଥ ମୋହର ମନ ଗୋଡ଼ାଇଲା। କୃଷ୍ଣଙ୍କ ଭେଟ ନ ପାଇଲା ବାହୁଡ଼ି ହୋଇଲା ନିରାଶ। ସୁଜନେ ବୃନ୍ଦାବନେ ପଶ ମୁହଁ ବା କେତେକ ମାତର। କାହିଁ ପାଇବି ଚକ୍ରଧର ପାମର ହୀନ ମୋର ବୁଦ୍ଧି। କୃଷ୍ଣ ଚରଣେ ମନ ଖେଦି ମୁଛାର ପାଇବଇଁ କାହିଁ। ଯାହାର ଆଦି ଅନ୍ତ ନାହିଁ ସୁଜନ ଜନଙ୍କର ହିତ। କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାं ବୈୟାସିକ୍ୟାं ଦଶମସ୍କନ୍ଧେ ରାସକ୍ରୀଡ଼ାୟାं କୃଷ୍ଣ ଅନ୍ତର୍ଧ୍ୟାନ ନାମ 30 31 ଅଧ୍ୟାୟ। ଗୋପୀମାନଙ୍କର କୃଷ୍ଣ ଅନ୍ୱେଷଣ। ଶ୍ରୀକୃଷ୍ଣ ବାଚ ଶୁଣ ରାଜନ ତୋଷ ମନେ କୃଷ୍ଣ ଯେ ଗଲେ ଅନ୍ତର୍ଧ୍ୟାନେ। ଗୋପ ଯୁବତୀ ନଦୀ କୂଳେ ଘଡ଼ିକେ ମିଳିଲେ ସକଳେ। କୃଷ୍ଣ ନ ଦେଖି ବନ ଘୋରେ ଭୟେ ଡରିଲେ ସେ କାତରେ। କମ୍ପନ୍ତି ଚଉଦିଗ ଚାହିଁ ରଜନୀ ଅଛି ଅର୍ଦ୍ଧ ହୋଇ। କୃଷ୍ଣର ମାୟା ଘେନି ମେଘେ ମିଳିଲେ ଶଶାଙ୍କର ଆଗେ। ଦେଖି ବିକଳ ଗୋପ ନାରୀ ଡାକନ୍ତି କୃଷ୍ଣ ନାମ ଧରି। ଭୋନାଥ ଆସ ତୁ ବହନ ମେଘେ ଆଚ୍ଛାଦିଲା ଗଗନ। ଅନାଥ କରିଗଲ କାହିଁ ଅନ୍ଧାରେ ପଥ ନ ଦିଶଇ। ଏମନ୍ତ କରନ୍ତି ରୋଦନ କ୍ଷଣ କ୍ଷଣ କେ ଅଚେତନ। ସେ ଘୋର ଚିନ୍ତାର କାତରେ ରୋଦନ କଲେ ଉଚ୍ଚ ସ୍ୱରେ। ବାଳୁତ ପ୍ରାୟ ହୋଇ କାନ୍ଦି ଏକୁଆରେ ଛନ୍ଦା ଛନ୍ଦି। କୃଷ୍ଣର ଗତି ଅନୁରାଗ ଅଳପ ହ୍ରାସ ମୁଖ ରଙ୍ଗ। ମଧୁର ଚାହିଁବାର ଆସେ ମନ ନିବେଶି କୃଷ୍ଣ ପାଶେ। ବାଳୁତ କାଳୁ ଯେତେ କଲା ସୁମରି ଗୋବିନ୍ଦର ଲୀଳା। ଚିତ୍ତ ନିବେଶି କୃଷ୍ଣ ଦେହେ ପଡ଼ିଲେ ଗୋପୀ ମୟା ମୋହେ। କେ ବୋଲେ ମୁହିଁ ନନ୍ଦ ବଳା ଦେଖ ମୋ ଶିରେ ଗୁଞ୍ଜମାଳା। କେ ବୋଲେ ମୁହିଁ ନାରାୟଣ ସେ ବୋଲ ମୋହର ଚରଣ। ପୁଣି ଗୋପୀଏ ଆଗ ସରି ବୋଲଇ ଦେଖିଲି ମୁହଁରି। ଜାଣଇ ଏହି ପଥେ ଗଲା ମୁରଲି ଘେନି ନନ୍ଦ ବଳା। ପୁଣି ଉଠିଲେ ଧାତିକାରେ ପଶିଲେ ଲତା ବନ ଘୋରେ। ଖୋଜନ୍ତି ପୁଣି ବନେ ବନ ଡାକନ୍ତି ଆସ ନନ୍ଦନାନ। ବାତୁଳଙ୍କର ପ୍ରାୟ ହୋଇ ପୁଛନ୍ତି ଆକାଶେ ଅନାଇ। ବୋଲନ୍ତି ଚାହିଁ ତରୁ ଗଣେ ତୁମ୍ଭେ ଦେଖିଲ ନାରାୟଣେ। କ୍ରୋଟ ଭିତରେ ଥୋଇଅଛ ଏକଥା ଅଟଇ ପ୍ରତ୍ୟକ୍ଷ। ଅଶ୍ୱତ୍ଥ ବଟ ଶାଳ ବୃକ୍ଷେ ତୁମ୍ଭେ କି ଦେଖିଲ ପ୍ରତ୍ୟକ୍ଷେ। ମଧୁର ହାସେ ଆମ୍ଭ ମନ ବାନ୍ଧିଣ ନେଲେ ନନ୍ଦନାନ। ହେ କୁରୁ ବେଲି ନାଗେଶ୍ୱର ଚମ୍ପା ବକୁଳ କନିହର। ତୁମ୍ଭ ପିରତି ଘେନି ଚିତେ ଗୋବିନ୍ଦ ଗଲେ କିଏ ପଥେ। ତୁଜେ ତୁଳସୀ ହରି ପ୍ରିୟା ଲୁଚାଇ କରିଅଛୁ ମାୟା। ଗୋବିନ୍ଦ ହୃଦେ ଲମ୍ବି ଥାଉ ଆମ୍ଭେ ପଚାରିଲେ ନ କହୁ। ଆମ୍ଭେ ତ କଥା ଭଲେ ଜାଣି ତୁଜେ ଆମ୍ଭର ସପତଣି। ମାଳତୀ ମଲି ଜୁଇ ଯାଇ ତୁମ୍ଭେ ଦେଖିଲ ଭାବଗ୍ରାହୀ। କୃଷ୍ଣର ନଖ କ୍ଷତ ଲାଗି ନପୁଣ ହୋଇଛ ସୁହାଗୀ। ହେ ଚ୍ୟୁତ ପିଆଳ ପଣସ ଅସନ ବିଦାର ଜମ୍ବୁଷ। ବେଲ ବକୁଳ ନିମ୍ବ ଯୁଥେ ଗୋବିନ୍ଦ ଗଲେ କିଏ ପଥେ। ତୁମ୍ଭେ ଯେ ଯମୁନାର ତୀରେ ରହିଛ ପର ଉପକାରେ। କହ ଶ୍ରୀକୃଷ୍ଣ ଗଲେ କାହିଁ ମରିବୁ ତା ମୁଖ ନ ଚାହିଁ।
जान्ते देखिले बन देशे अबनी नदी सोई घासे ताहाकु चाहि गोप नारी बोलंती देखिल कि हरि एणे जे कृष्ण गले धाई ता पाद लागी एहा देही पुलक होई अछि देख आम्भे होइलु जे निरेख हरिणी जोथंकु अनाई कहंती शोक भर होई आम्भे जानिलु निश्चय आज तुम्भे देखिल देवराज हरिचरण जुग्म देखि निर्मल करिअछ आखि एक गोपीए पछे धाई बोलई गोपींकु अनाई देख गोकुंद मल्लिवन एथे कि थिब से नंदन एक गोपीए आग सरी जाई खोजई पुष्पवारी बहन आनिला साउटी देख गोकुंद माळ गोटी जे नारी कृष्ण घेनी गला ए माळ तार हृदय थिला कृष्णर आलिंगन काले छिड़ी गो पड़ी अछि तळे तेणु गो सुगंध एहार एबे पाइब दामोदर प्रियार कंधे देई हस्त ए पथे गले गोपीनाथ पद्म गोटिए घेनी करे वृक्षंक फल पुष्प भरे पशिगले जेहि बाटे देखिण चाहंती उचाटे पुणी बोलंती वृक्षे चाहि माळती तार हृदय थाई पुलक होई ता उपरे एणु लागिला कृष्ण करे एमंते होई उन्मत्त कृष्णर पादे देई चित्त एक गोपीए अगसरी कोळे चापिला गोप नारी ताहाकु कुचे मुख देई निर्भरे देला कपकाई बोलई मोहि नारायण शोषिली पूतना पराण मोते गो भोजी गोप नारी चापई करे कर धरी एक गोपीए पाखे थिला पयर छंदी पळाइला बोलई मोहि दामोदर पादेश कटा कली चूर एक गोपीए करी कांधे पकाई बोइला आनंदे देख माइली तृणावर्त मुहि जे यशोदार सुत के गोपी नदी पंके पशी नाचे किंकिणी नाद घोषी बोलई मोते सेवा कर मुहि जे यशोदा कुमर एक गोपीए धरी करे बुलाई पिटिला वृक्षरे बोलई मोहि दामोदर देख माइली बत्सासुर आउ गोपीए वृक्ष डाले धरी चिरिला बेनी फाळे बोले मु यशोदा कुमर देख चिरिला बकासुर के वृक्ष डाले मुख देई गीत सुसोरे बेणुबाई एकई कंधे देई हस्त चालंती जेने गोपीनाथ बोलई मोहि बेणुधर देख गो चालई सुंदर पुणी गोपीए आग सरी बोलई हृदय हस्त मारी इंद्र छारकु किंपा डर आज तोली गिरिवर केते लोबर शिव आज वज्रपाषाण देवराज शाढ़ी पालटी बाम करे तोलिला अंगुली उपरे एक गोपीए बेगे धाई आरे कसिरे पाद देई बोलई पळाओ कालिय कालिंदी भितरे न थाओ खळनाशन बाना मोर अमृत करी बहिनीर के गोपी डाकई सुसोरे नयन बुझी धातिकारे अनळली भाई भी मोहि बसल मुखे कर देई के गोपी फूल माळ घेनी कोपे बोलई शिर झुणी लहुणी खाऊ तू चोराई रोळे बांधिली तोते नेई एमंत गोपी बाई पणे रात्रे बुलंती बने बने जाई देखिले बाली कूद पड़ीछि गोविंदर पाद चिन्हिले कृष्ण पाद बोली गोपी धाइले पेला पेली ध्वज अंकुश चक्र चिन्ह देखी आनंद कले मन
कृष्णर पाद अनुसरी बने चालती गोपनारी पुणी केते हैं दूर जाई बोलती कृष्ण पाद चाही देख गो चरण उपर पड़ीछि काहार पयर जाहाकू कृष्ण घेनी गला से तार पछे जाउथिला धन्य गो ताहार जीवन मोहिला यशोदानंदन ताहार पाद वर्ण चिन्ह दही आंभर जीवन एकांते कृष्ण को रमिला केते गो तप करिथिला पुणी न देखिले पयर गहने अछि तृणांकुर पुणी क्षणके पाद देखि गोपीए चाहन्ति निरेखि देख गो कृष्णर पयर अधिक दिशई सुंदर कृष्ण जाहाकू नेउथिला एठारे कबरी खसिला पाद उपरे ताकू तोड़ी देख गो फूल अछि पड़ी रमण कला तार तुले कथा रहिला मोहि तले देख कामिनी दुष्टपण बस गो कला नारायण श्री शुकवाच शुण परीक्षर सकेली जाहाकू नेले बनमाली से गोपी कृष्ण पछे थाई गौरव मने विचारई मुझे मोहिली हरि चित्त मोत हूँ नाही भाग्यवंत ताहा जानिले भावग्राही गर्भ बहिला तार देही माया मोहिले गोपी मन कृष्ण को बोलई वचन भोनाथ न पारई जाई नियतु कंधरे बसाई मोहरे अछि जेबे मन विशेष घोर कुंजवन मु एबे न पारई चाली शुणी हसिले बनमाली बोइले बस मोर कंधे कृष्ण बसिले बाली कुदे शुणी गोपिका तोष होई बसिला कृष्ण कंधे जाई उठिले प्रभु चक्रधर कामिनी धरी अछि शिर केते हैं दूरे कृष्ण जाई अंतर हेले भावग्राही गोपी पड़िला मुह माड़ी रुधिर गले ओष्ठ छिड़ी दंडे होइला मूर्छित उठी लोड़ई गोपीनाथ से काहीं पाइब मुरारी गर्भ गंजन नरहरि बिकले चौदिग चाही कांदई सिरे कर देई आसबहन गोपीनाथ गहले नदी सई पथ मोते निश्चय नाश कलु गोपींक संग छड़ाइलु कि दोष कली मु तोहर निवेशी गलु बन घोर एमंत कहई तरुणी कृष्ण हसिले ताहा शुणी गोपी जे जाउथिले बने तार रोदन शुणी कर्णे निकटे मिलिले ताहार बोलंती धरिबेनि कर सचेत करी पचारिले बोइले थिलु काहा तुले मोते पकाई घोर बने गोविंद कले कोप मने तार वचन शुणी कर्णे गोपी बोलंती खेद मने एड़े निष्ठुर तार देही पूतना प्राण अछि खाई अनेक हत्या अछि करी एबे खाइब गोप नारी केन्हे बाजिबु घोर बने ओइलु तार बेणु सोने छाड़िलु गृह सुत कांत एबे तो होइलु अनाथ एमंते पथ अनुसरी कांदंती कृष्ण नाम धरी गहने पशिले सकले 16 सहस्र एका बेले वृक्ष गहळ छाया देखी अंधार प्राय उपलक्षी भये बाहुड़िले सकले पुणी मिलिले नदी कूले मन निवेशी कृष्ण पादे कांदंती शोक गद गदे देह संसार पासरिले मरण पथ आवरिले कृष्ण चरणे देई मन कांदंती होई शोक भर से गोपी गोविंदर प्राय सुजन जने कर लय
ହରିଚରିତ ଭାଗବତ ଅମୃତର ସମୟ ଗୀତ। ଏଣେ କରିବା ମନ ତୋଷ କହି ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଦଶମସ୍କନ୍ଧେ ରାସକ୍ରୀଡ଼ାୟାଂ ଶ୍ରୀକୃଷ୍ଣ ବିଜये ଗୋପିକା ବିଜये ନାମ 31 ଅଧ୍ୟାୟ। 32 ଅଧ୍ୟାୟ ଗୋପୀମାନଙ୍କର ରୋଦନ। ଋଷିରୁବାଚ ଗୋପୀଏ ବସି ବାଲିକୁ ଦେ କହନ୍ତି ଶୋକ ଗଦ ଗଦେ ଭନାଥ ଯଶୋଦା କୁମର ତୋ ଉନ୍ମନାକୁ ଗୋପପୁର। ଦାରିଦ୍ର୍ୟ ଦୁଃଖ ତ ନ ଜାଣି ଆମର ଘରେ କମଳିନୀ ଅନେକ ହୋଇଲା ସମ୍ପଦ କେ କହୁଁ ଆମର ଆନନ୍ଦ। ଆମ୍ଭ ଜୀବନ ଅଟୁ ତୁହି ତୋ ତହୁଆନ ଗତି ନାହିଁ। ତୋର ସମ୍ପଦ ଭୋଗ କରୁ ତୋ ମୁଖ ଚାହିଁ ଦିନହରୁ। ମୁରଲି ନାଦେ ଅଣାଇଲୁ ମୁଖୁ ଅମିୟ ରସ ଦେଲୁ ଘୋର ଗହନ ବନେ ଥୋଇ ଅନାଥ କରି ଗଲୁ କାହିଁ। ଏବେ ଦେଖାଅ ପଦ୍ମମୁଖ ଆମ୍ଭ ଜୀବନ ବାରେ ରଖ। ତୋହର ଆସେ ବ୍ରଜ ନାରୀ ଏ ବନେ ତତେ ଅନୁସରି। ଆମ୍ଭର ଆରତ ବିନାଶୁ କୋଟିଏ କାଳ ପ୍ରାୟ ଦିଶୁ। ତୋର ସେବକ ଆମ୍ଭେମାନେ ତୋତେ ନ ଦେଖିଲେ ନୟନେ। ପଥ ନଦୀ ସେ ରାତ୍ର କାଳେ ବୁଡ଼ାଇ ଗଲୁ ଶୋକ ଜଳେ। ଭୋନାଥ କମଳ ଲୋଚନ ଦେଖାଅ ନିର୍ମଳ ବଦନ। ତୋ ମୁଖ କମଳର ତେଜେ ପଦ୍ମକୁମୁଦ ଲକ୍ଷ୍ମୀ ଗଞ୍ଜେ। ସେ ଧନେ ଆମ୍ଭଙ୍କୁ ଜିଣିଲୁ ଏବନେ ତୁ ନାଥ କଲୁ। ସୁଗତି ନାଥ ତୁ ଆମ୍ଭର କିଣିଲା ଦାସୀ ଆମ୍ଭେ ତୋର। ଯାହାକୁ କିଣି ଧନ ଦେଇ କେ ତାକୁ ଛାଡ଼େ ଭାବଗ୍ରାହୀ। ସେ କିନୁ ହଇ ତାର ବୁଦ୍ଧି ବେଦ ପୁରାଣେ ହୁଏ ବାଦି। ଅନେକ ଦୁଃଖ ଅଛୁ ରଖି ଏବେ ତୁ କରୁ ନିରିମାଖି। ବକା ଦଇତ ଘାସୁର ଇନ୍ଦ୍ର ବରସା ମହାଘୋର। ବନ ନଳୁ ଷଣ୍ଢା ମୁଖ ତୁ ନାଥ ରଖିଛୁ ଆମ୍ଭଙ୍କୁ। ତୋହର ପାଦେ ଆଶ୍ରା କରି ଜନ୍ମ ମରଣ କୁ ନ ଡରି। ତୁ ନହୁ ଯଶୋଦା କୁମର ଜୀବନ ଅଟୁ ପ୍ରାଣୀଙ୍କର। ସକଳ ଜନ୍ତୁ ହୃଦେ ଥାଇ ଅନ୍ତର ଜାଣୁ ଭାବଗ୍ରାହୀ। ତୋତେ ଚିନ୍ତିଲୁ ବେଦବର ନାସିଲୁ ଅବନୀର ଭାର। ତେଣୁ ଯାଦବ କୁଳେ ଜାତ ତୋହର ନାହିଁ ଆଦିଅନ୍ତ। ଭବୃଷ୍ଣି ଅଂଶ ଚୂଡ଼ାମଣି ଆମ୍ଭର ଶିରେ ଦିଅ ପାଣି। ତୋହର କର ବ୍ରହ୍ମରାଶି ଶରଣ ଜନ ଭୟ ନାଶୀ। ପଦହୁଁ ଅତି ସୁକୁମାର କମଳା ବରି ଅଛି ବର। ତୋହର ପଦ୍ମ ପାଦ ଦୁଇ ବନେ ଗୋରୁଙ୍କ ପଛେ ଥାଇ। ପ୍ରାଣୀଙ୍କ ଦେହୁ ପାପ ନାଶେ ଜଳଧିତନ ୟା ବିଶେଷେ। ସହସ୍ର ଫଣା କାଳିୟର ସୁନ୍ଦର କଲା ଯେ ପୟର। ଆମର ହୃଦେ ତା ଲଗାଅ କାମ ଅନଳ ତୁଲି ଭାଅ। ତୋହର ମଧୁର ବଚନ ହୃଦେ ଭାବନ୍ତି ମୁନିଜନ। ଆମ୍ଭେ ତୋହର ପରିବାରୀ ମୂର୍ଚ୍ଛିତ ହୋଇଲୁ ମୁରାରୀ। ତୋହର ଅଧରୁ ସୁଧା ଦେ ଜୀବନ ରଖ ଭାବଗ୍ରାହୀ। ତୋର ଚରିତ ସୁଧା ବାରି ଶ୍ରୁତି ଯୁଗଳେ ପାନ କରି। ଜନ୍ମ ମରଣ ତାପନାଶେ ଦୁରିତ ମାନ ଦେହୁ ଧ୍ୱଂସେ। ପବିତ୍ର କରେ ଶ୍ରୁତି ପଥ ଶିବ ଜପଇ ଅବିରତ। ତେଣେ ସେ ହୋଇ ଉନ୍ମମତ୍ତା ସେ ନର ଚଉ ବର୍ଗଦାତା। ତୋଦର ହସି ତବଦନ କୋମଳ ମଧୁର ବଚନ। ଧ୍ୟାନେ ମଙ୍ଗଳ ବନରୂପୀ ଏକାନ୍ତ କଥା ହୃଦେ ତାପି। କପଟ ପ୍ରାୟ ତୋର ଗତି ଆମ୍ଭର ମନ ଏ ଦହନ୍ତି। ତୁ ନାଥ ଗୋରୁଙ୍କର ମେଳେ କାନନେ ଯାଉ ଯେତେବେଳେ। କୋମଳ ପାଦ ପଦ୍ମ ଚାହିଁ ଅମର ହୃଦୟ ଦ୍ରବଇ। କାଷ୍ଠ ପାଷାଣ ତୃଣ ଲାଗି ନପୁଣ ହୁଏ ଦୁଃଖ ଭାଗି। ଯେବେ ଲୋଚନେ ଦେଖୁ ତାହା ତେବେ ସେ ସ୍ଥିର ହୁଏ ହିଆ। ବନୁ ଯେ ଆସୁ ଦିନ ଅନ୍ତେ ବାହାର ହୋଇ ଦେଖୁ ପଥେ। କପାଳେ କୁଟିଳ କୁନ୍ତଳ ହୃଦେ ଲମ୍ବଇ ବନମାଳ। ଗୋରଜ ଦେଖି ତାର ଦେହେ ଆମ୍ଭ ଜୀବନ କାମ ବହେ। ତୋର ଭୟ ପଦ୍ମପାଦ ଶରଣ ଜନଙ୍କ ସମ୍ପଦ। କମଳା ଦଣ୍ଡେ ନ ଛାଡ଼ଇ ଆପଦ କାଳେ ଯାହା ଧ୍ୟାଇ। ଅନଳେ ସୁଖ ପ୍ରସରଇ ରଖ ଆମ୍ଭଙ୍କୁ ତାହା ଦେଇ। ସୁରତି ପଣେ ବଳିୟାର ଶୋକ ନାଶଇ ପ୍ରାଣୀଙ୍କର। ସୁସ୍ୱରେ ବେଣୁ ନାଦସ୍ଫୁରେ ଜନ୍ମ ମରଣ ତାପ ହରେ। ଗୋରୁ ଚରାଇ ଯାଉ ବନେ ତୋତେ ନ ଦେଖିଲେ ନୟନେ। ନିମିଷ ଯୁଗ ପ୍ରାୟ ମଣୁ ଗୁରୁ ଗୌର ବନ ଜାଣୁ।
ତୁ ଯେତେବେଳେ ଗୋପେ ପଶୁ ମୁଖେ ମୁରଲି ନାଦ ଘୋଷୁ କୁଟିଳ କୁନ୍ତଳ ବଦନ ଦେଖିନ ଚଳଇ ନୟନ ପତିତ ନୟ ବନ୍ଧୁ ଭାଇ ଆମ୍ଭେଡ଼ିଲୁ ତୋର ପାଇଁ ସୁସ୍ୱରେ ଗାଉ ବେଣୁ ଗୀତ ଆମ୍ଭେ ହୋଇଲୁ ମୂର୍ଚ୍ଛିତ ରାତ୍ରେ ଆଣିଲୁ ଘୋର ବନେ ଆମ୍ଭଙ୍କୁ ତେଜିଲୁ କେଶନେ ଏଡ଼େ ନିର୍ଦ୍ଦୟ ଚିତ୍ତ ତୋର ବିଶ୍ୱାସ ନାସିଲୁ ଆମ୍ଭର ଶୁଣିତ ଏ ମନ୍ତ ବଚନ ହୃଦୟ ଦହଇ ମଦନ ଅଳପ ହାସ ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି ତୋର ଶ୍ରୀମୁଖ କୁଅ ନାଇଁ ଆମ୍ଭର ମନ ନ ରହଇ ଆମ୍ଭ ଆରତ ଖଣ୍ଡିବାରେ ତୋହର ଜନ୍ମ ଗୋପପୁରେ ସୁଫଳ କର ଇ ସଂସାର ହେଳେ ଗଞ୍ଜଇ ତମ ଘୋର ତୋ ପାଦୁଆନ ଗତି ନାହିଁ ନିରାଶ ନ କର ଗୋସାଇଁ ଯେ ବଣ ପାଦ ଆମ୍ଭେ ଧରି ସ୍ତନରେ ଚାପୁ ଗୋପନାରୀ କର୍କଶ ସ୍ତନ ଯେ ଆମ୍ଭର ତ୍ରାସ କରଇ ବୋଲି ଡର ସେ ପାଦ ଘେନି ତୃଣାଙ୍କୁରେ ଏବେ ଚାଲିଲୁ କୁଞ୍ଜ ଘରେ ନପୁଣ କ୍ଷତ ହୋଇ ପାଦ ମନରେ ଲଭିବୁ ବିଷାଦ ତୋହର ଦାସ ଜଗନ୍ନାଥ ସେ ପାଦେ ରଖ ଗୋପୀନାଥ ବୁଡ଼ିଲୁ ଘର ଭବ ଜଳେ ଉଦ୍ଧରି ଧରି ରଖ କୂଳେ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାಂ ବୈୟାସିକ୍ୟାಂ ଦଶମସ୍କନ୍ଧେ ରାସକ୍ରୀଡ଼ାୟାಂ ଗୋପିକା ବିଳାପ ନାମ ଦ୍ୱାତ୍ରିଂଶ ଅଧ୍ୟାୟ ଶ୍ରୀକୃଷ୍ଣ ପ୍ରବେଶ ଓ ମିଳନ। ଶ୍ରୀ ଶୁକ ଉବାଚ କହନ୍ତି ଶୁକ ମହାମୁନି ଶୁଣ ରାଜନ ଚୂଡ଼ାମଣି ଏମନ୍ତେ ବନେ ଗୋପନାରୀ କାନ୍ଦନ୍ତି କୃଷ୍ଣ ନାମ ଧରି ଜୀବନ କୃଷ୍ଣ ପାଦେ ଦେଇ ଦିଗ ଆକାଶ ନଦୀ ସଇ ଶରଣ ରକ୍ଷଣେ ଗୋପାଳ ଦେଖନ୍ତି ଗୋପୀଙ୍କ ବିକଳ ଭାବକୁ ନିକଟ ମୁରାରୀ ଗର୍ବ ଯେ କଲେ ଗୋପନାରୀ ବନେ ଅନେକ ଦୁଃଖ ଦେଇ ଦୋଷ ହୋଇଲେ ଭାବଗ୍ରାହୀ ଯେସନେ ଚଞ୍ଚଳ ବିଜୁଳି ଗୋପୀଙ୍କ ମଧ୍ୟେ ଆସି ମିଳି ନୀଳ ଶରୀର ପୀତବାସ ମୁଖ ପଙ୍କଜେ ମନ୍ଦହାସ କଣ୍ଠେ ଲମ୍ବଇ ବନମାଳ ସୁନ୍ଦର ମଦନ ଗୋପାଳ ଭୁଜ ବିସ୍ତାରୀ ନରହରି ଡାକନ୍ତି ଆସ ଗୋପନାରୀ ଗୋପୀ ଚାହିଁଲେ ତାହା ଶୁଣି ମଧ୍ୟ ବିଜୟ ଚକ୍ରପାଣି ଜୀବନ ପାଇଲେ ସକଳେ ଗୋପୀ ଉଠିଲେ ଏକା ବେଳେ ପତଙ୍ଗେ ଅନଳ ନାହିଁ ଯେନେ ପଡ଼ନ୍ତି ବେଗ ହୋଇ ଦହନ ବେଢ଼ିଲେ ମୁରାରୀ ଧନ୍ୟ ଜୀବନ ଗୋପନାରୀ ଅଙ୍ଗୁଳି ଛନ୍ଦନ୍ତି କେ କରେ ଚରଣେ ପଡ଼ିଲେ ନିର୍ଭରେ ପଣତେ ବାନ୍ଧି ବନମାଳି ଆନନ୍ଦେ ଦେଲେ ହୁଳହୁଳି କେ କୁଚ ଭରେ ଆଲିଙ୍ଗନ କେ ସଖୀ ଦିଅନ୍ତି ଚୁମ୍ବନ କେ ଦେଇ ଅଧରେ ଅଧର ଅମୃତ କରନ୍ତି ଆହାର କେବେ ନିହସ୍ତେ ପାଦ ଧରି ସ୍ତନେ ଚାପନ୍ତ ଗୋପନାରୀ କେ ଗୋପୀ ହୃଦେ କର ଜାକି କଟାକ୍ଷ କରି ଚାହେଁ ଆଖି କେ ଦୂରୁ ଚାହେଁ କୋପ କରି ସୁରଙ୍ଗ ଅଧର କାମଡ଼ି କେ ଯାଇ ନ ପାରେ ଗହଳେ ଧୀରେ ଚାହାଁଇବେ ନିଣ୍ଡଳେ ଚକ୍ଷୁ ବୁଲାଇ ରସ ଭରେ ଗୋବିନ୍ଦ ଦେଖିଲା ଭିତରେ ଅଣ୍ଡାଳି କଲା ଆଲିଙ୍ଗନ ତାପ ଛାଡ଼ିଲା ଖେଦ ମନ କେ ରୂପ ଦେଖି ଚକ୍ଷୁ ବୁଝି ପୁଲକ କଲା ରମରାଜି ଆନନ୍ଦ ମନେ ଧ୍ୟାନ କଲା ଗୋପୀଙ୍କ ପ୍ରାୟ ସେ ରହିଲା କୃଷ୍ଣଙ୍କ ଦର୍ଶନେ ସାନନ୍ଦ ଛାଡ଼ିଲେ ମନୁ ଚିନ୍ତା ଖେଦ ବ୍ରହ୍ମା ସମାଧି ଜନ ଜେନେ ନିଶ୍ଚଳ ହନ୍ତି ଯୋଗ ଧ୍ୟାନେ ତକ୍ଷଣେ ଉଠିଲେ ମୁରାରୀ ଆବୋରିଛନ୍ତି ବ୍ରଜନାରୀ ବ୍ରହ୍ମା ଯେମନ୍ତେ ଗୁଣବନ୍ତ ଅଧିକ ରୂପ ଗୋପୀନାଥ ଗୋପୀଙ୍କି ଘେନି ବନମାଳି ଯମୁନା ବାଲି କୁଦେ ମିଳି କୁନ୍ଦ ମନ୍ଦାର ଫୁଲ ଗନ୍ଧ ବିକାଶୀ ଭ୍ରମର ସମ୍ପଦ ଶରଦ ଚନ୍ଦ୍ର ତେଜ ଝଳି ନିର୍ମଳ ବିରାଜଇ ବାଲି କୃଷ୍ଣର ପାଇ ଅଙ୍ଗ ସଙ୍ଗ ତାପ ଛାଡ଼ିଲେ ଗୋପୀ ବୃନ୍ଦ ବ୍ରହ୍ମ ବିଚାରି ଜ୍ଞାନ ପାଇ ଯେନେ ପଣ୍ଡିତ ତୋଷ ହୋଇ ପାଲଟି ପିନ୍ଧିଲେ ବସନ କୃଷ୍ଣଙ୍କୁ ବସାଇ ଆସନ ଯାହାଙ୍କୁ ହୃଦେ ଯୋଗୀ ଜନେ ବସାନ୍ତି କଳ୍ପିତ ଆସନେ ଗୋପୀଙ୍କ ଭାବେ ହୃଦେ ଘେନି ମଧ୍ୟ ବିଜୟ ଚକ୍ରପାଣି ଅଶେଷ ବ୍ରହ୍ମାଣ୍ଡ ଠାକୁର ରୂପେ କି ଦେବା ପଟାନ୍ତର କୃଷ୍ଣ ବସାଇ ଗୋପୀ ଜନେ ଚାହାନ୍ତି କଟାକ୍ଷ ନୟନେ ହରିର ବେନି ଭୁଜ ଧରି କୋପେ କହନ୍ତି ବ୍ରଜନାରୀ ବୋଲନ୍ତି ଶୁଣ ପ୍ରାଣନାଥ ଆମେ ଦେଖିଲୁ ବିପରୀତ ଯାହାକୁ ଯେ ଭାବେ ଭଜଇ ସେଥିପା ତାହାକୁ ତେଜଇ
ଭୋନାଥ ତୋହର ପରାଏ, ଭାବେ ନ ଭଜନ୍ତି ଥକାଏ। ସେବେ ନିକୁଳ ନ ରଖନ୍ତି, ଭୋନାଥ ଫେଡ଼ ମନୁଭ୍ରାନ୍ତି। ଶୁଣି ବୋଲନ୍ତି କୃଷ୍ଣ ହସି, ବରଜ ଯୁବତୀ ଆଶ୍ୱାସୀ। ଶୁଣ ସକଳ ଗୋପ ନାରୀ, ଯେ ଯାହା ଭାବେ ପ୍ରୀତି କରି। ଏକ ଆରେକ ଉପକାରେ, ଭଜନ୍ତି ସଂସାର ବ୍ୟବହାରେ। ଯଦି ସୁହୃଦ ପଣ ନାହିଁ, ଭାବନ ଦେଖିଲେ ଛାଡ଼ଇ। ଭାବନ ଦେଖି ଯେ ଭଜଇ, ତାତ ଜନନୀ ପ୍ରାୟ ହୋଇ। ତାହାକୁ ବୋଲି ବଡ଼ ଜଣ, ସେ ପାଏ ବିଷ୍ଣୁର ଚରଣ। ଥୋକେ ଭକତ ନ ଭଜନ୍ତି, ଆତ୍ମା ବଡ଼ିମା ପ୍ରକାଶନ୍ତି। ସେ ଗୁରୁଦ୍ରୋହ ପାପ ହୋଇ, ଉଭୟ ଲୋକେ ସୁଖ ନାହିଁ। ଶୁଣ ଗୁଆଳି ସାବଧାନେ, ମୋତେ ଭଜନ୍ତି ଯେତେ ଜନେ। ତାହାଙ୍କୁ ଭଜୁ ଥାଇ ମୁହିଁ, ମୋତେ ଯେ ଭକତ ଜାଣଇ। ମୋତେ ଭକତି ଯେ କରନ୍ତି, ନିଶ୍ଚଳ ହୁଏ ତାଙ୍କ ମତି। ଦରିଦ୍ର ଯେହ୍ନେ ଧନ ପାଇ, ପ୍ରାଣୁ ଅଧିକ ସମ୍ଭାଳଇ। ପୁଣି ହରାଇ ସେହୁ ଧନ, ବିଷାଦ କରୁ ଥାଇ ମନ। ଭଜଇ ଧନେ ମନ ଦେଇ, କ୍ଷୁଧା ତୃଷାଇ ନ ଲାଗଇ। ତେମନ୍ତ ହୋଇ ମୋର ଲୋକେ, ଭକତି କରୁ ଥାନ୍ତି ଥୋକେ। ଶ୍ରୀକୃଷ୍ଣଙ୍କ ରାସକ୍ରୀଡ଼ା। ତୁମ୍ଭେ ତେମନ୍ତ ପ୍ରାୟ ହୋଇ, ମୋହର ଦେହେ ଚିତ୍ତ ଦେଇ। ଲୋକ ବ୍ୟବହାର ବେଦ ମତ, ଛାଡ଼ି ଭଜିଲ ବିରତ। ପଛେ ମୁଁ ଥାଇ ତୁମ୍ଭ ତୁଲେ, ଭକତି ଜାଣିଲଇଁ ଭଲେ। ମୋତେ ନ କର ତୁମ୍ଭେ ରୋଷ, ତୁମ୍ଭର ପୁରାଇବି ଆସ। ତୁମ୍ଭର ଭାବ ମୁଁ ଜାଣଇ, ଛନ୍ଦ କୋଟିଳ ମାୟା ନାହିଁ। ଅନେକ କାଳେ ହେ ତୁମ୍ଭର, ସୁଝି ନ ପାରେ ଉପକାର। ମୋହର ମାୟାର ସଙ୍କୁଳି, ଭାବେ କାଟିଲ ଗୋପବାଳୀ। ତମର ଜନ୍ମ ମୃତ୍ୟୁ ନାହିଁ, ମୋତେ ଜିଣିଲ ଭାବ ଦେଇ। ମୋର ଭକତି ଯେ ଲୋଡ଼ନ୍ତି, ସେ ମୋର ପଥ ଆବରନ୍ତି। ମୁହିଁ ଠାକୁର ତାହାଙ୍କର, ସୁଜନ ମାନଙ୍କ ବ୍ୟବହାର। କହଇ ଦାସ ଜଗନ୍ନାଥ, ମୁଁ କୃଷ୍ଣ ସେବକର ଭୃତ୍ୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବିଜये ରାସକ୍ରୀଡ଼ା ବର୍ଣ୍ଣନେ ନାମ ତ୍ରୟତ୍ରିଂଶ ଅଧ୍ୟାୟ। ଚତୁର୍ଥିଂଶ ଅଧ୍ୟାୟ ଗୋପୀମାନଙ୍କର କାମନା ପୂର୍ଣ୍ଣ। ଶ୍ରୀଶୁକ ଉବାଚ କହନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ। ଗୋପୀଏ କୃଷ୍ଣ ବୋଲ ଶୁଣି, ଚିନ୍ତା ଛାଡ଼ିଲେ ମନେ ଗୁଣି। ସେ ବାଲିକୁ ଦେ ହୃଷିକେଶ, ଆରମ୍ଭ କଲେ କେଳି ରସ। ଏକର ହସ୍ତେ ଆରେ ଧରି, ତ୍ରାସ ଉତ୍ସବେ ବ୍ରଜନାରୀ। ଅନନ୍ତ ମାୟା ଯୋଗ କରି, 16 ସହସ୍ର ରୂପ ଧରି। ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ। କେ କଣ୍ଠ ତଟେ ଭିଡ଼ି ରୋଷେ, ଚୁମ୍ବନ ଦିଅନ୍ତି ହରସେ। କୃଷ୍ଣର ଦେଖି କ୍ରୀଡ଼ା ରସ, ତ୍ରିଦଶେ ହୁଅନ୍ତି ହରସ। ଗନ୍ଧର୍ବ ଯକ୍ଷ ଅପସରି, ବିମାନେ ଗଗନେ ସଞ୍ଚରି। ଦେଖନ୍ତି ଗୋବିନ୍ଦର କେଳି, ଶପଥ ସ୍ୱର୍ଗ ଲୋକ ମିଳି। ଦ୍ୱନ୍ଦ୍ୱଭିନାଦ ଗୀତ ସ୍ୱରେ, କୁସୁମ ବରସନ୍ତି ଧୀରେ। ଗନ୍ଧର୍ବ ଅପସରା ମେଳେ, ନୃତ୍ୟ କରନ୍ତି ରସ ଭଳେ। ହରି ବିନୋଦେ ବ୍ରଜନାରୀ, ଆନନ୍ଦେ ବୃନ୍ଦାବନେ ପୁରୀ। ବଳୟନୁପୁର ଶବଦେ, କିଙ୍କିଣୀ ତାଳ ଗୀତ ନାଦେ। କେହି ନ ଶୁଣନ୍ତି ଗହଳେ, କୃଷ୍ଣର ମାୟା ଯୋଗ ବଳେ। ନୀଳ ପର୍ବତ ମଧ୍ୟେ ହରି, ଯେସନେ ସୁବର୍ଣ୍ଣ ପାଚେରୀ। ଗୋପୀଙ୍କ ମଧ୍ୟେ ଶ୍ରୀରଙ୍ଗ, ସୁନ୍ଦର କୋଟିଏ ଅନଙ୍ଗ। ନୃତ୍ୟ କରନ୍ତି ଗୋପନାରୀ, ଗୀତେ ମୋହିଲେ ନରହରି। ରାସ ବିଳାସ ରସ ଅଙ୍ଗେ, ଭ୍ରୁକୁଟି କୁଟିଳ ଅନଙ୍ଗେ। କୁଚମଣ୍ଡଳୁ ବସ୍ତ୍ର ଚାଳି, ନାଚନ୍ତି ଦେଇ କରତାଳି। ମୁଖେ ଶୋଭିତ ଶ୍ରମଝାଳ, କବରୀ ଖସି ଫୁଲମାଳ। ବସ୍ତ୍ର ପଡ଼ଇ ଫିଟି ତଳେ, କଟି ମେଖଳା ଅସମ୍ଭାଳେ। ବିଜୁଳି ଯେହ୍ନେ କଳା ମେଘେ, ଦିଶନ୍ତି ଗୋବିନ୍ଦର ଆଗେ। ଏକ ଗୋପୀଏ ନୃତ୍ୟର ସେ, ଆଳାପ କଲା ଗୀତ ତ ସେ। ଅତି ସୁସ୍ୱରେ କଲା ତାନ, ଶବଦ ଆବରିଲା ବନ। ଏକ ଗୋପୀଏ କୃଷ୍ଣ ସଙ୍ଗେ, ଆଳାପ କଲା ଗୀତ ରଙ୍ଗେ। ଷଡ଼ଜ ଆଦି ପଞ୍ଚସ୍ୱର, ମହିଲା କମଳାର ବର। ସେନାଦ ଘେନି ଆଗ ଗୋପୀ, ଆଳାପ କଲା କନିରୋପୀ। ଧ୍ରୁବ ଶବଦ ବିଶ୍ରାମିଲା, ଶୁଣି ହସନ୍ତି ନନ୍ଦବଳା। ଯେ ପରିଶ୍ରମେ ଆଗେ ଯାଇ, ଭୁଜେ ଆଲିଙ୍ଗନ କରଇ। କୃଷ୍ଣର କନ୍ଧେ ଦେଇ ହସ୍ତ, ସ୍ୱଥ ହୋଇଲା ଝିନ ବସ୍ତ୍ର। ଫିଟି କବରୀ ଫୁଲମାଳେ, ଅବନି ପଡ଼ିଲେ ଗହଳେ।
କୃଷ୍ଣର ଭୁଜ ଧରି ଗୋପୀ ଆଘ୍ରାଣ କଲା ଶ୍ୱାସ ନେପି ଚନ୍ଦନେ ସାମଳିଲା ଦେହି ଉତ୍ପଳ ପ୍ରାୟ କବସଇ ଆଘ୍ରାଣ କରି ନାସାଦ୍ୱାରେ ରୋମାଞ୍ଚ ହୋଇଲା ଶରୀରେ କେ ଗୋପୀ ନୃତ୍ୟେ ଶ୍ରମ ପାଇ ଗୋବିନ୍ଦ କର୍ଣ୍ଣ ମୂଳେ ଯାଇ କୁଣ୍ଡଳ ତଟେ ମୁଖ ଦେଲା ଚୁମ୍ବନେ ତାମ୍ବୁଳ ଲାଗିଲା କେ ଭୁଜ ଧରି କୁଚେ ବାଛବି କେ ମୁଖେ ଚାହାନ୍ତି ନିରପି କଟି ମେଖଳା କ୍ଷୁଦ୍ର ଘଣ୍ଟି ଶବଦ କରି ନୃତ୍ୟ ଫୁଟି ଗୋବିନ୍ଦ କର ଦେଇ ଶିରେ ଶ୍ରମ ଛାଡ଼ିଲା ସୁଖ ଭରେ କୃଷ୍ଣକୁ କାନ୍ତ ପଣେ ପାଇ ଗୋପୀ ରମିଲେ ତୋଷ ହୋଇ ହରିର କଣ୍ଠେ ଭୁଜ ଦେଇ ତୋଷେ ରମିଲେ ଗୀତ ଗାଇ ନୀଳ ଉତ୍ପଳ ଗୋପୀ କନେ ଅଳକା କପୋଳର ଶ୍ରମେ ବଳୟନ ପୁର ଶବଦେ ଗୋବିନ୍ଦ ନାଚନ୍ତି ଆନନ୍ଦେ ଭ୍ରମିଣ ରଙ୍ଗେ ନୃତ୍ୟ କରି ରାସ ଉତ୍ସବ ବ୍ରଜନାରୀ କବରୀ ଫିଟି ଫୁଲମାଳ କଟି ମେଖଳା ଅସମ୍ଭାଳ ଏମନ୍ତେ ନାନା ରସ ବନ୍ଧେ ଗୋବିନ୍ଦ ରମିଲେ ଆନନ୍ଦେ କୁବେର ଜେହ୍ନେ ଗିରି ଶିଖେ କିନ୍ନରୀ ରମେ ଆତ୍ମ ସୁଖେ କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ଶ୍ରମଭାଗୀ କେଶବସନ ତନୁବାସ ପୁଷ୍ପ ଆଭରଣ ବିଶେଷ କୃଷ୍ଣର କ୍ରୀଡ଼ା ରସ ଦେଖି ତ୍ରିଦଶ ବିବୁଧାଦି ସୁଖୀ ନକ୍ଷତ୍ର ଗଣ ଚନ୍ଦ୍ର ସଙ୍ଗେ ସକଳେ ପଡ଼ିଲେ ଅନଙ୍ଗେ ଗୋବିନ୍ଦ କୃଷ୍ଣ ରୂପ ହୋଇ ନାନା ବିନୋଦେ ଭାବଗ୍ରାହୀ ଯାହାର ନାହିଁ ରୂପରେଖ ଗୋପୀଙ୍କୁ ଦେଲେ ଆତ୍ମସୁଖ ଗୋପୀଙ୍କ ମୁଖେ ଘର୍ମ ଚାହିଁ ପୋଛନ୍ତି କରେ ଭାବଗ୍ରାହୀ ଯେ ଯାହା ଅଳଙ୍କାର ଭରି ଗୋପୀ ଚାହାନ୍ତି ନରହରି କୃଷ୍ଣର ନଖ କ୍ଷତ ପାଇ ଆନନ୍ଦ ପୁଲକିତ ହୋଇ କୃଷ୍ଣର ଗୁଣ କର୍ମ ସୁଖେ କହନ୍ତି ଏକ କୁଆରକେ ବ୍ରଜ କାମିନୀ ଘେନି ସଙ୍ଗେ ତନୁ କୁଙ୍କୁମ ପଙ୍କରଙ୍ଗେ ପଶିଲେ କାଳିନ୍ଦୀ ଭିତରେ ଗନ୍ଧର୍ବେ ଗାବନ୍ତି ଶ୍ୱଶୁରେ କରିଣେ ଜୋତେ ଗଜ ଜେହ୍ନେ ଗୋପୀଙ୍କ ଶ୍ରମ ଜାଣି ମନେ ଗୋବିନ୍ଦ ଦେହେ ଗୋପ ନାରୀ ଜଳ ସିଞ୍ଚନ୍ତି କରେ ଧରି କଟାକ୍ଷେ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ ଜନ୍ମ ବନ୍ଧ ଦୁଃଖ ବିମାନେ ଥାଇ ଦେବନାରୀ ପୁଷ୍ପ ବରସି ସ୍ତୁତି କରି ଗଜେନ୍ଦ୍ର ପ୍ରାୟ ରଙ୍ଗ ମେଳେ ଲୀଳା ବିନୋଦେ ନଦୀ ଜଳେ ଚନ୍ଦ୍ର କିରଣେ ବନଭୂମି ସୁନ୍ଦର ପ୍ରକାଶେ ଯାମିନୀ ଗୋପ ବଗଳା ଗଣ ସଙ୍ଗେ ହରି ରମିଲେ ଆତ୍ମା ରଙ୍ଗେ ଯାହାର କାହିଁ ରସଚ୍ୟୁତ ତେଣୁ ତା ନାମଟି ଅଚ୍ୟୁତ ଶୁଣି ଅଭିମନ୍ୟୁ ନନ୍ଦନ ଚାହିଁଲା ଶୁକଙ୍କ ବଦନ ଶ୍ରୀ ପରୀକ୍ଷିତ ଉବାଚ ସଭଏ କହନ୍ତି ମଧୁର ଚରଣେ ଦେଇବେନି କର ଭୂମୁନି ଅସମ୍ଭବ ବାଣୀ ସଂଶୟ ଲାଗିଲା ତା ଶୁଣି ମନୁଷ୍ୟ ଅଙ୍ଗେ ଜାତ ହୋଇ ଅଶେଷ ବ୍ରହ୍ମାଣ୍ଡ ଗୋସାଇଁ ଅଧର୍ମ ନାଶିବାର ଆସେ ଜନ୍ମ ହୋଇଲେ ଯଦୁବଂଶେ ଧର୍ମ ପାଳକ ନରହରି ସେ କିମ୍ପା ଅଧର୍ମ ଆଚରି ଜଗତ ଜନ ଗୁରୁ ପିତା ନିତ୍ୟ ନିତ୍ୟ ଇଷ୍ଟଦାତା ଜାନାମ ମୁକ ତିପସରା ସେ କିମ୍ପା କଲେ ପରଦାରା ନିଜ ମହିମା ଆତ୍ମାରତ ସେ କିମ୍ପା କଲେ ବିପରୀତ କି ଅଭିପ୍ରାୟ ନ ଜାଣଇ ଛେଦମ ସଂଶୟ ଗୋସାଇଁ ଶ୍ରୀ ସୁଖ ଉବାଚ ରାଜା ବଦନ ଚାହିଁ ମୁନି କହନ୍ତି କୃଷ୍ଣ ଭାବ ଘେନି ଶୁଣ ରାଜନ ଭାଗବତ ଏ ବଡ଼ ଲୋକଙ୍କର ମତ ଏହାଙ୍କ କର୍ମ ବିପରୀତ ଯେଣୁ ଏତେ ଯେ ବଳବନ୍ତ ତେଣୁଟି ଦୋଷ ଗୁଣ ନାହିଁ ଅଗ୍ନି ଯେସନେ ସର୍ବ ଖାଇ ଏହାଙ୍କ ମତ ଯେ ଆବରି ମନ ବଚନେ ଦେହ ଧରି ଯେବେ କରିବେ ମୂଢ଼ପଣେ ନାଶ ହୋଇବେ ତତକ୍ଷଣେ ଜଳଧି ମନ୍ଥନର ବିଷ ରୁଦ୍ର ମୁଁ ନୁହେଁ ଅନଗ୍ରାସ ଏହାଙ୍କ ବଚନ ହିଁ ସତ୍ୟ ଆନନ୍ଦେ କରନ୍ତି ଏ ମନ୍ଥ ଯେ ବୁଦ୍ଧିବନ୍ତ ସାଧୁ ଧୀର ସେ ନ କରିବ ଏ ବ୍ୟବହାର ଈଶ୍ୱର ଆଦିଙ୍କର ମନ ଅଳପ ଜନେ ବିପରୀତ ପଶୁ ମନୁଷ୍ୟ ଦେବଙ୍କର ଏମନ୍ତ ନୁହଁ ଆଚାର ଯାହାର ଦେହେ ବୁଦ୍ଧି ନାହିଁ ଶୁଭ ଅଶୁଭ ନ ଜାଣଇ ଯାହାର ପାଦ ପଦ୍ମ ଧୂଳି ଆନନ୍ଦ ହୋଇ ଶିର ବଳି ନିଶ୍ଚଳ ଯୋଗେ ଶ୍ରମ କରି କର୍ମ ସାଧନ୍ତି ବ୍ରହ୍ମଚାରୀ ଯାହାର ବଦ୍ଧ ମୋକ୍ଷ ନାହିଁ ଇଚ୍ଛା ସମ୍ପଦେ ଯାର ଦେହି ଗୋପୀ ଗୋପାଳ ଆଦି କରି ଯେ ଜନ ଜୀବନ ଆବରି ଭକତ ଜନ ତାରିବାରେ ଯେ ଜନ୍ମ ମନୁଷ୍ୟ ଶରୀରେ
ଯାର ଚରିତ ମନେ ଚିନ୍ତି ଭକତି ପଥ ଆବରନ୍ତି। ଗୋପେ ଗୋବିନ୍ଦ ମାୟା ମୋହି ଗୋପନ କଲେ ଗୋପୀ ଚାହିଁ। ପାଶେ ଥିବାର ପ୍ରାୟ ମଣି ଗୋପାଳେ ଦେଖନ୍ତି ତରୁଣୀ। ଏମନ୍ତେ ରଜନୀ ପାହିଲା ଗଗନେ ଅରୁଣ ଦିଶିଲା। କୃଷ୍ଣର ଅଙ୍ଗ ସଙ୍ଗ ପାଇ ଗୋପୀଏ ଗଲେ ତୋଷ ହୋଇ। କୃଷ୍ଣର ପାଦେ ଦେଇ ମନ ମିଳିଲେ ଯେ ଯାହା ଭୁବନ। ଗୋପୀ ଗୋବିନ୍ଦ କେଳିବନେ ଏଣେ ଯେ ହନ୍ତି ସାବଧାନେ। ଭକତ ହୃଦେ ପରିମାଣି ଏଣେ ଭେଟନ୍ତି ଚକ୍ରପାଣି। ସକଳ ଦୂରି ତରୁ ଡରେ ସେହି ନ ପଡ଼େ ମାୟା ଘରେ। ବୋଲଇ ଦାସ ଜଗନ୍ନାଥ ରାସ ଉତ୍ସବ ଭାଗବତ। ସୁଜନେ ଜନେ ଏହା ଚିନ୍ତି ଏଣେ ଛାଡ଼ିବ ମନୁଭ୍ରାନ୍ତି। ଭକତି ହୋଇବ ତୁମ୍ଭର ହେଳେ ତରିବ ମାୟା ଘର। ମୁଛା ରହିନ ମୂଢ଼ପଣେ ସେବଇ ତୁମ୍ଭର ଚରଣେ। ମୋହର ନଘେ ନିବ ଦୋଷ ଗୀତେ କହିଲି କୃଷ୍ଣ ରସ। ପୁରାଣ କଲି ଗୀତ ରସ ଯାହା ସେ କଲେ ପିତବାସ। କେ ତାହା କରି ବଟିଆନ ସବୁରି ସ୍ୱାମୀ ଭଗବାନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାं ବୈୟାସିକ୍ୟାं ଦଶମସ୍କନ୍ଧେ ରାସକ୍ରୀଡ଼ାयां ଗୋପିକା ପୂର୍ଣ୍ଣକାମେ ନାମ ଚତୁର୍ତ୍ରିଂଶ ଅଧ୍ୟାୟ।